ନମସ୍କାର, ମୁଁ ଲତା, ଲତାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବୁଟ ଡାଲିର ଗୋଟେ ତରକାରୀ ପ୍ରସ୍ତୁତ କରିଛି ବିନା ପିଆଜ ରସୁଣରେ। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଠି ମୁଁ ବୁଟ ଡାଲି ବତୁରେଇ ନେଇଛି। ଏବେ ଗୋଟେ ପ୍ରେସର୍ କୁକର୍ରେ ଦେଇଦେବା ବୁଟ ଡାଲି, ପାଣି ଦେବା, ଲୁଣ ହଳଦୀ ଦେଇକି ସିଝେଇ ନେବା। ମସଲାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। ଏବେ ପାଣି ମିଶେଇକି ଗୋଟେ ମସଲା ପେଷ୍ଟ ବନେଇ ଦେବା। ଗ୍ୟାସ୍ ଅନ୍ କରିବା, ଗୋଟେ ସସ୍ପ୍ୟାନ୍ ବସେଇବା, ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ଲବଙ୍ଗ ଦେବା, ଶୁଖିଲା ଲଙ୍କା ଦେବା। କଞ୍ଚା ଲଙ୍କା ଦେବା, ଅଦା ଛେଚା ଦେବା, ଜିରା ଦେବା, ହେଙ୍ଗୁ ଦେବା। ଲୁଣ ଦେବା, ମନେ ରଖିବେ ମୁଁ କାଲିରେ ଲୁଣ ଦେଇଛି, ସେଇ ଅନୁସାରେ ଲୁଣ ଦେବା। ପ୍ରସ୍ତୁତ କରିକି ରଖିଥିବା ମସଲା ପେଷ୍ଟଟା ଦେଇଦେବା। ନଡ଼ିଆ ପୁରା ଦେବା, ଅଳ୍ପ ଟିକେ ଚିନି ଦେବା, ଭଜା ଜିରା ଗୁଣ୍ଡ ଦେବା, ଗରମ ମସଲା ଗୁଣ୍ଡ ଦେବା,